ଏଭାନ ଅଜିଜ ଗୁଡ଼ ଫାର୍ମରେ ପୁଣି ଥରେ ମାଲ ଆସୁଛି 27/10/2011 ସେଲ୍। ଏମାନେ ବଡ଼ ଗୁଡ଼ାକ ଅଛନ୍ତି, ଗାବିନ ଗୁଡ଼ାକ ବହୁତ ଭାଇମାନଙ୍କର ଅର୍ଡ଼ର ଅଛି, ବଡ଼ ଛେଳି ଗାବିନ ଛେଳି। ଆପଣମାନେ ପୂର୍ବରୁ ଗୋଟେ ଦେଖିଥିବେ 27 ତାରିଖରେ ମାଲ ଆସିବା ଥିଲା, 27ରେ ଆସିପାରିଲା ନାହିଁ, ସେ 28ରେ ଆସିଲା, ଆସିଲା ପରେ ଅଲରେଡ଼ି ସେଲ୍ ବି ହେଇଗଲା, ସବୁ ବୁକିଂ ଥିଲା, ପୁଣି ବିକିରି ପାଇଁ ନୂଆ ମାଲ କିଣା ଚାଲିଛି। ଏ ଗୋଟେ ଫାର୍ମରୁ ଯାଉଛନ୍ତି ବାହାରକୁ, ଫାର୍ମ ବାହାରେ ବୁଲିବା ପାଇଁ, ଏଭାନ ଅଜିଜ ଗୁଡ଼ ଫାର୍ମର। ଆଉ ସଦାବେଳେ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଯୋଗୁ ଫାର୍ମ ଏଭାନ ଅଜିଜ ଗୋଡ଼ ଫାର୍ମ ଓଡ଼ା ବ୍ଲକରେ ବି ଅଛି, ଆପଣମାନଙ୍କୁ ବହୁତ ଭଲ ଛେଳି ବି ଦେଇପାରୁଛି। ଏସବୁ ଗାବିନ ଗୁଡ଼ାକ ଅଛନ୍ତି, ଏଇଟା 15/10ରେ ଆସିବାର ଅଛି, ଯେଉଁମାନଙ୍କୁ ଦରକାର ସେମାନେ ବୁକିଂ କରିପାରିବେ। ଗାବିନ ଛେଳି, ଛୁଆ ଛେଳି, ବିଭିନ୍ନ ପ୍ରକାର ସିରୋଇ, ଯମୁନାପାରି, ଆଜମେରୀ, ଗୁଜୁରୀ, ଏଇ ପ୍ରକାର ଛେଳି ଅଛନ୍ତି। ଛେଳିମାନେ ଏବେ ବାହାରିଲେ ଫାର୍ମରୁ, ଏବେ ଚରିବା ପାଇଁ ଯିବେ। ଯେ ବହୁତ ଲୋକ ପଚାରୁଛନ୍ତି ଏମାନେ ଘାସ ଚରୁଛନ୍ତି କି ନାହିଁ, ଏବେ ଦେଖନ୍ତୁ ଏମାନେ ଘାସ ବି ଚରୁଥିବେ, ବହୁତ ଭଲ ତଳମୁହଁ ହେଇକି ଖାଉଛନ୍ତି, ଘାସ ଚରିବେ, ଦାନା ଖାଇବେ। ଆଉ ପୁଣି ନୂଆ ଭିଡ଼ିଓ ଏବେ ଅପଲୋଡ଼ ହେଉଛି, ଆଉ ଏବେ ଫେର ନୂଆ ଆସିବାର 15/10/2021ରେ। ଏଇଟା ରାଜସ୍ଥାନର ଅଛି, କଣ୍ଟା ଗଛ ଖାଉଛନ୍ତି, ଆଉ ଏ ଛୁଆ ଗୁଡ଼ାକ ବି ଆସିବେ, ଏଇଟା ଗାବିନ ଗୁଡ଼ାକ ରହିଛନ୍ତି, ଯେଉଁମାନେ ଡାଳପତ୍ର ବି ଖାଇକି ରହୁଛନ୍ତି, ଦାନା ବି ଖାଉଛନ୍ତି, ଆଉ ଏସବୁ ଭ୍ୟାକ୍ସିନେଟେଡ଼ ହେଇକି ରହୁଛନ୍ତି, ବହୁତ ଭଲ ଭଲ ଛେଳି। ଆପଣ ନିଶ୍ଚୟ ଲାଇକ୍ ଆର୍ ସେୟାର ନିଶ୍ଚୟ କରନ୍ତୁ, ଆଉ ଏ ଜିନିଷଟାକୁ ସଦାବେଳେ ଲାଇକ୍ ସେୟାର ଭୁଲିବେ ନାହିଁ। ନୂଆ ଭିଡ଼ିଓ ଆସିବ, ଆପଣମାନେ ପୁଣି ଦେଖିବେ। ଏବେ ଆପଣମାନଙ୍କୁ ନେଇଯାଉଛି ଛୁଆ ଛେଳି ଦେଖିବା ପାଇଁ, ଯେଉଁଟା 15 କେଜି+ ରହୁଛନ୍ତି ମାଈଗୁଡ଼ାକ, ଅଣ୍ଡିଆ ଛେଳି 20 କେଜି+ ରହୁଛନ୍ତି। ଆଉ ଏ ଛେଳିମାନଙ୍କୁ ଆପଣ ଦେଖିପାରିବେ, ବହୁତ ଭଲ ଛେଳି ଗୁଡ଼ାକ ଅଛନ୍ତି। ଏଇଟା ସିରୋଇ, ଯମୁନାପାରି, ଆଜମେରୀ, ଗୁଜୁରୀ, ସୁଜତ, ଏଗୁଡ଼ାକ ରହୁଛନ୍ତି। ଏଭାନ ଅଜିଜ ଗୋଟ ଫାର୍ମ କଣ୍ଟାକ୍ଟ ନମ୍ବର ଉପରେ ଦିଆହେଇଛି, ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ବହୁତ ବହୁତ ଖୁସି ଲାଗୁଛି ଏ ଛେଳି ଗୁଡ଼ାକ ଦେଖିବାର, କେତେ ସୁନ୍ଦର ଛେଳି। ରହିଲି, ଲାଇକ୍ ସେୟାର ନିଶ୍ଚୟ କରିବେ ଭାଇମାନେ।